ଜିଏସ୍ଟିର ସରଳୀକରଣ ଓ ଅନ୍ୟାନ୍ୟ ଦାବିଗୁଡ଼ିକୁ ନେଇ ସିଏଆଇଟିର ଆହ୍ୱାନ କ୍ରମେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହାକୁ ସମର୍ଥନ ଜଣାଇ ତରଭା ବଣିକ ସଂଘ ପକ୍ଷରୁ ତରଭା ବନ୍ଦ ପାଳନ ସଫଳ ହୋଇଛି। ବଣିକ ସଂଘ ସଦସ୍ୟମାନେ ସକାଳ ପ୍ରାୟ 9 ଘଣ୍ଟା ସମୟରୁ ତରଭା ସହର ପରିକ୍ରମା କରି ଦୋକାନ ବଜାର ବନ୍ଦ କରିବା ପାଇଁ ବ୍ୟବସାୟୀମାନଙ୍କୁ ଅନୁରୋଧ କରିଥିଲେ। ଫଳରେ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ କିଛି କ୍ଷୁଦ୍ର ବ୍ୟବସାୟୀ ଦୋକାନ ଖୋଲା ରହିଥିବା ଦେଖିବାକୁ ମିଳିଥିଲା। ଏହି ବନ୍ଦ ପାଳନରେ ଅଭିଷେକ ଅଗ୍ରୱାଲ, ପଙ୍କଜ ଅଗ୍ରୱାଲ, କିଶୋରୀ ଅଗ୍ରୱାଲ, ପବନ ଅଗ୍ରୱାଲ, ଦୀପକ ଅଗ୍ରୱାଲ, ଜିତେନ୍ଦ୍ର ନାୟକ, ଶିବୁ ଷଡ଼ଙ୍ଗୀ, ବିକାଶ ଅଗ୍ରୱାଲ, ବିଜୟ ଅଗ୍ରୱାଲ ପ୍ରମୁଖ ସାମିଲ ରହିଥିଲେ।